ପାକିସ୍ତାନକୁ ଖୁସି କରି ଭାରତକୁ ଝଟକା ଦେଲା ଚୀନ୍ ଚୀନ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ହେବେ ଏଣିକି ପ୍ରଭାବିତ ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତୁ ଜାଣିବା ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲାଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ପାକିସ୍ତାନକୁ ଖୁସି କରି ଭାରତକୁ ଝଟକା ଦେଲା ଚୀନ୍ ପାକିସ୍ତାନୀ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଡାକିବା ନେଇ ଚୀନ୍ ପ୍ରସ୍ତୁତ ହେଉଥିବା ନେଇ ଘୋଷଣା କରିଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସ୍ପଷ୍ଟ ଘୋଷଣା କରିନାହିଁ ଚୀନର ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ଛାତ୍ରଛାତ୍ରୀଙ୍କର ଫେରିବା ନେଇ କୌଣସି ସିଧା ଉତ୍ତର ରଖି ନ ଥିବା ଜଣାପଡ଼ିଛି ପାକିସ୍ତାନ ସମେତ ସିଙ୍ଗାପୁର ମଙ୍ଗୋଲିଆ ଏବଂ ଶ୍ରୀଲଙ୍କାରୁ ଛାତ୍ରଛାତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଚୀନ୍ ପ୍ରସ୍ତୁତି ଚଳାଇଛି କିନ୍ତୁ ଚୀନ୍ ବୈଦେଶିକ ମନ୍ତ୍ରଣାଳୟ ଭାରତ ସମ୍ପର୍କରେ କିଛି କହିବାକୁ ରାଜି ହେଉନଥିବାର ବର୍ତ୍ତମାନ ସମୟରେ ଦେଖାଯାଉଛି ତେବେ ଭାରତୀୟ ଛାତ୍ରଛାତ୍ରୀଙ୍କୁ କେବେ ଚୀନ ଫେରିବାକୁ ଅନୁମତି ମିଳିବ ବୋଲି ପ୍ରଶ୍ନ କରାଯିବା ପରେ ଏହାର ଉତ୍ତରରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ୍ କହିଛନ୍ତି ଯେ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଚୀନ୍ ସରକାର ଚେଷ୍ଟା କରୁଛି ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅଧ୍ୟୟନ ପାଇଁ ଚୀନକୁ ଫେରିବା ପାଇଁ ଅନୁମତି ଦେବା ପାଇଁ ଆମେ ଏକ ସମନ୍ୱିତ ଢଙ୍ଗରେ ବ୍ୟବସ୍ଥା କରିବାକୁ ଯାଉଛୁ ভারতীয় ছাত্রছাত্রী কথা পচার এভই ঢঙ্গে উত্তর রক্ষি চীন পাকিান কথা পচার পরে স্পষ্ট উত্তর রাখি তে বৈদেশিক মন্ত্রায় মুখপাত্র ঝাউ লিজিয়ান যে খুব শীঘ্র পাকিস্তান ছাত্রছাত্রী মানুষ চীনকু ফের অনুমতি মিল সে পিথরে পাঠ পড়া আরভ করবেন তে বর্তমান সময়ের এক বড় খবর সামনা আসছে পাকিান খুশি করার যাই ভারতক ঠকিছে চীন ছাত্রছাত্রী প্রত্যাবর্তনকিবি